ପଣସ ତ କହିଲେ ଆମର ଆଦିବାସୀ ଲୋକଙ୍କର ପ୍ରାୟ ଘର ଘରେ ପଣସ ଗଛ ଅଛି। ଆମର ପିବିଡ଼ି ଏରିଆ ଭିତରେ ତିନି ଚାରିଟା ପଞ୍ଚାୟତ ଭିତରେ ଆମର ପ୍ରତ୍ୟେକ ଘର ଅଛି ପଣସ ଗଛ। କିନ୍ତୁ ପଣସ ଯେତିକି ଅଛି ଆଭେଲେବୁଲ ଯଦି ପ୍ରଶାସନର କିଛି ଆମ ଉପରେ ନଜର ଦିଅନ୍ତେ ଏଇ ପଣସକୁ ବିକ୍ରି କଲେ ମଧ୍ୟ ଆମେ ଆଦିବାସୀ ଲୋକ ତା'ଥିରୁ କିଛି ଉପକୃତ ହୁଅନ୍ତୁ। ଯଦି ଉପକୃତ ହୁଅନ୍ତୁ ତା'ର ପଣସ ମଞ୍ଜି ବାହାରୁଛି, ପଣସ ଛୋଟ ଛୋଟ କଠା ହେଉଛି, ତାକୁ ବାହାର ଆଡ଼ୁ ଲୋକ ଆସିକରି ନିଅନ୍ତେ ଯଦି ଆମକୁ ପ୍ରଶାସନ ଟିକେ କିଛି ଆମ ପ୍ରତି ଦିଅନ୍ତା ଧ୍ୟାନ। ରାଜ୍ୟରେ ପଣସର ସଫଳ ଉତ୍ପାଦନ, ଆଦିବାସୀଙ୍କୁ ରୋଜଗାର ଯୋଗାଇଛି ପଣସ, କିନ୍ତୁ ପଣସ ମିଶନ ପାଇଁ ନାହିଁ ରାଜ୍ୟ ସରକାରଙ୍କ ଆନ୍ତରିକତା। ଏଯାଏଁ ରାଜ୍ୟରେ ହୋଇପାରୁନି ପଣସ ମିଶନ। ପଣସ ସହ ଓଡ଼ିଆ ପରମ୍ପରାର ଅବିଚ୍ଛିନ୍ନ ସମ୍ପର୍କ ଆଦିବାସୀମାନଙ୍କ ପାଇଁ ଖାଦ୍ୟ ଓ ଜୀବିକା ସୁରକ୍ଷା ସୁନିଶ୍ଚିତ କରୁଛି। ଅନେକ ରାଜ୍ୟ ସାମାଜିକ ଓ ଆର୍ଥିକ ଲାଭ ପାଇଁ ପଣସ ଚାଷକୁ ପ୍ରୋତ୍ସାହିତ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ ଏଥିପ୍ରତି ତତ୍ପରତା ନାହିଁ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ନଗିରା ବରଡିହ ବାନ୍ଧପୁଇ ଆଦି ଗାଁରେ ହୋଇଛି ପଣସ ଚାଷ। ପାହାଡ଼ ଜଙ୍ଗଲଘେରା ଅଞ୍ଚଳରେ ପଣସର ରହିଛି ବେଶ ଚାହିଦା। ପଣସ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ପଣସ ଛୋଟ ଛୋଟ କଠା ହେଉଛି, ତାକୁ ବାହାର ଆଡ଼ୁ ଲୋକ ଆସିକରି ନିଅନ୍ତେ ଯଦି ଆମକୁ ପ୍ରଶାସନ ଟିକେ କିଛି ଆମ ପ୍ରତି ଦିଅନ୍ତା ଧ୍ୟାନ। ତେଣୁ ଧ୍ୟାନ ଦେଉନି ବୋଲି ଆମଠୁ ଆସିକରି ଲୋକ ବେପାରୀ ଯେଉଁଟାକି ଟଙ୍କେ ଦୁଇ ଟଙ୍କା ପାଞ୍ଚ ଟଙ୍କାରେ ତାକୁ ପଣସ କଠା ଧରିକିନା ପଳାଉଛନ୍ତି। ମଞ୍ଜି ଆମେ ମାଣ ବିକିବା କଥା, ଯେଉଁଠି ଦଶ ଟଙ୍କା ପନ୍ଦର ଟଙ୍କା ବିକିବା କଥା, ମାଣ ବି ଟଙ୍କେ ଦୁଇ ଟଙ୍କାରେ ଲୋକଙ୍କୁ ଦେଉଛୁ। ତେଣୁ ଯଦି ଆ ପ୍ରତି ପ୍ରଶାସନ ଟିକେ ଦାୟିତ୍ୱ ଦିଅନ୍ତେ ଆମେ ପାବୁଡ଼ି ଭୂଇଁମାନେ ଏ ପଣସକୁ ବିକିକିନା ଆମେ କିଛି ଘରର ଚାଲିଚଳନ ଭଲ ମନ୍ଦ କଥା ଆମେ ଟିକେ ଘରେ ବୁଝାବୁଝି ଟିକେ କରନ୍ତୁ। କିନ୍ତୁ ୟା ପ୍ରତି ଆଗାମୀ ଦିନ ଯଦି ପ୍ରଶାସନ କିଛି ଟିକେ ଦିଅନ୍ତା ଦାୟିତ୍ୱ ତାହେଲେ ଆମେ ପାବୁଡ଼ି ଭୂଇଁ ଉପକୃତ ଟିକେ ହୁଅନ୍ତୁ। ଏଇଟା ଆମର ପାବୁଡ଼ି ଅଞ୍ଚଳରେ ମିଳୁଛି, ପାବୁଡ଼ି ଅଞ୍ଚଳରେ ଅଛି, ଜଙ୍ଗଲ ଭିତରେ ଅଛି। ମଞ୍ଜି ବିକ୍ରି କରୁ, ମାନେ ପାଚିଗଲେ ମଞ୍ଜି ବିକ୍ରି କରୁ, ସେ ବିକ୍ରି କଲା ମାନେ ଆମେ ପାଞ୍ଚ ଟଙ୍କା ମାନେ ହଁ ମାଣ ପାଞ୍ଚ ଟଙ୍କା ଲେଖା ବିକ୍ରି କରୁଛୁ। ପାଲାଡ଼ା ଏଇଛନ୍ତି ତ ଲକଡାଉନରେ ପିଲାବେଳକୁ ପାଲାଡ଼ା ହାଟକୁ କେହି ଯିବାକୁ ନେଇ କେହି କିଛି କରିବାକୁ ନେଇ, ସେଥିପାଇଁ ଆମେ କୌଣସି ଆଡ଼େ ବି ଯାଇପାରୁ ନାହିଁ। ଏଠାକାର ଜଙ୍ଗଲୀ ପଣସର ଚାହିଦା ବି ଭଲ, ସ୍ଥାନୀୟ ହାଟକୁ ନେଇ ପଣସ ବିକ୍ରି କରିଥାନ୍ତି ଲୋକେ। କିନ୍ତୁ ପଣସ ବିକ୍ରି କରି ମିଳୁଥିବା ଟଙ୍କା ଚାଷୀଙ୍କୁ ସୁହାଏନି। ବିଭିନ୍ନ ସମୟରେ ବେପାରୀ ଆସି ଏହି ଆଦିବାସୀଙ୍କୁ କିଛି ପଇସା ଦେଇ ଟ୍ରିପ୍ ଟ୍ରିପ୍ ପଣସ ବାହାରକୁ ନେଇଯାଆନ୍ତି। ବାହାରେ ବିକ୍ରି କରି ସେମାନେ ମାରାମାଲ ହେଉଛନ୍ତି, କିନ୍ତୁ ଚାଷୀଙ୍କୁ ମିଳୁନି ଲାଭ। ତେଣୁ ପଣସ ବିକ୍ରି ପାଇଁ ସରକାର କି ପ୍ରଶାସନିକ ଅଧିକାରୀ କିଛି ସ୍ୱତନ୍ତ୍ର ସୁବିଧା କଲେ ସ୍ଥାନୀୟ ଲୋକେ ଲାଭବାନ ହୋଇପାରନ୍ତେ ବୋଲି କହିଛନ୍ତି। ଏତେ ବଡ଼ ନାହିଁ, ପାଚି ଛଡ଼ି ଯାଉଛି, ଝଡ଼ି ପଡ଼ି ପଡ଼ୁଛି, ତାପରେ ଆଣୁଛୁ ଆମେ ଉଣ୍ଡେଇକରି ମଞ୍ଜିଟା, ତାପରେ ଆମେ ଧୋଇ ରାଇ କରି ବିକୁଛୁ ମାଣ ଦଶ ଟଙ୍କା। ଆମ ରାଜ୍ୟରେ ଯେଉଁ ପଣସ ଗଛ ଅଛି, ଜଙ୍ଗଲରେ ବି ଅଛି, ଘରେ ବି ଅଛି, ଗାଈ ଛେଳି ସବୁ ଖାଇଯାଉଛନ୍ତି। ବାହାର ଲୋକ ଆସିଲେ ଗାଡ଼ି ଗାଡ଼ିକିନା ପଣସ ନେଇଯାଉଛନ୍ତି, ହେଲେ ପଇସା ଦେଉନାହାନ୍ତି। ରାଜ୍ୟରେ ପଣସ ମିଶନ କରାଗଲେ ଏହି ଆଦିବାସୀମାନେ ଲାଭବାନ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲା ପାଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।